ଠାକୁରାଣୀ ଯାତ୍ରାରେ ମୁଖ୍ୟ ଆକର୍ଷଣ ହେଉଛି ବେଶ ଧାରଣ। ସବୁଦିନେ ଶ୍ରଦ୍ଧାଳୁ ମାନେ ଅସ୍ଥାୟୀ ପୀଠରେ ମାଙ୍କୁ ଦର୍ଶନ କରୁଥିବା ବେଳେ ମାନସିକ ବେଶଧାରୀଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳେ। ଅତ୍ୟଧିକ ଗହଳି ମଧ୍ୟରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଶ୍ରଦ୍ଧାଳୁମାନେ ଦର୍ଶନ କରୁଥିବା ବେଳେ ମାନସିକ ବେଶଧାରୀମାନେ ମଧ୍ୟ ତଦନୁରୂପେ ଦର୍ଶନ କରିଥାନ୍ତି ଓ ଗହଳି ଭିତରେ ଏମାନେ ଏକ ସୁନ୍ଦର ବିରବଳି ଦୃଶ୍ୟମାନେ ହୁଅନ୍ତି। 2 ବର୍ଷକୁ ଥରେ ହେଉଥିବା ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ଦେଶୀ ବେହେରା ସାହି ଯେତିକି ଚଳପ୍ରଚଳ ହୁଏ, ମାନମିକି ତାହାଠାରୁ ବେଶଧାରୀଙ୍କ ଚଳପ୍ରଚଳ ଅଧିକ। ଯାତ୍ରା ଅବଧି ମଧ୍ୟରେ ଏଠାରେ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଅନେକ ବେଶ ଧାରଣ କରିଥାନ୍ତି। କେହି ବେଶ ଧାରଣ କରି ମାଙ୍କୁ ଦର୍ଶନ କରି ଫେରୁଥିବା ବେଳେ ଆଉ ଘଟ ପରିକ୍ରମା ସମୟରେ ନୃତ୍ୟ ପରିବେଷଣ କରିଥାନ୍ତି। ଶ୍ରଦ୍ଧାଳୁ ଏକ ଅଥବା ସାମୂହିକ ବେଶ ଧାରଣ କରି ଏଠାରେ ମାନସିକ ପୂର୍ଣ୍ଣ କରିଥାନ୍ତି। ତେବେ ଆଦିମାସିକ ବେଶ, ପତରା ସୌରା, ବାଘ ବେଶ, ପିଲାଖାଇ ଡାହାଣୀ, ବାବାଜୀ, ଗୁଲା, ଶିବ ପାର୍ବତୀ, ରାମକୃଷ୍ଣ ବଳରାମ, ହନୁମାନ, ଦଣ୍ଡନାଚ ବେଶ ଆଦି ବିଭିନ୍ନ ବେଶ ବୁଢ଼ୀ ଠାକୁରାଣୀ ଯାତ୍ରାରେ ଦେଖିବାକୁ ମିଳେ। ଆଜିର ଘଟ ପରିକ୍ରମା କେଉଁ ସାହିକୁ ଘଟ ପରିକ୍ରମା ହେବ? ମହୁରୀ ରାଜା ସାହି, ବଡ଼ବଜାର ପାତ୍ର ସାହି, ଜେମି ସାହି, ମଙ୍ଗଳବାର ପେଟା ସାହି, ଇଲୁବେରୀ ସାହି, ବଡ଼ବଜାର ମାର୍କେଟ ଦେଇ ପୁଣି ମାଙ୍କ ଅସ୍ଥାୟୀ ମଣ୍ଡପକୁ ଫେରିବେ। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।